ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ତ ଭଲ ଅଛି। ଆଶା କରୁଛି ଆପଣମାନେ ବି ନିହାତି ଭଲ ଥିବେ। ତ ଏଇଠି ମୁଁ ସାନ୍ଭିକୁ ନେଇକି ଆସିଯାଇଥିଲି ପାର୍କରୁ ଆଉ ଟିକେ କଫି ପିଉଥିଲି। କିନ୍ତୁ ଦେଖନ୍ତୁ, ସେ କେମିତି ଜିଦି କରୁଛି ମୋ ସାଙ୍ଗରେ କଫି ପିଇବ ବୋଲି। ତ ତାକୁ ଖେଳିବା ପାଇଁ ଛାଡ଼ି ଦେଇକି ମୁଁ ଟିକେ ଟିକେ କଫି ପିଉଥିଲି ଆଉ ଭାବୁଥିଲି ରୋଷେଇ କ'ଣ କରିବି। ଠିକ୍ ସେତିକିବେଳେ ସ୍ୱାମୀଙ୍କର ଫୋନ୍ ଆସିଲା ଆଉ ସ୍ୱାମୀ ମୋତେ କହିଲେ, "ଶୁଣ, ଆଜି ମୁଁ ବାହାରକୁ ଆସିଛି, କିଛି ଖାଇବାକୁ ନେଇଯାଉଛି।" ବାହାରୁ ଖାଇବା କଥା ଶୁଣିଲେ କାହାର ବା ମନ ଖୁସି ନ ହେବ? ତ ମୁଁ ବି ଖୁସି ହେଇଯାଇଥିଲି। ତ ଯେହେତୁ ରୋଷେଇ କରିବାର ଟେନସନ୍ ଆଉ ମୋର ନଥିଲା, ତେଣୁ ମୁଁ ଏଇଠି ବସି ଝିଅ ସାଙ୍ଗରେ ଟିକେ ଖେଳୁଥିଲି। ଠିକ୍ ସେତିକିବେଳେ ସ୍ୱାମୀ ଆସି କଲିଂ ବେଲ୍ ମାରିଲେ ଆଉ ମୋ ହାତକୁ ଖାଇବା ବଢ଼େଇଦେଲେ। ବାସ୍, ଖାଇବା ଦେଖି ତ ମୁଁ ଖୁସି କହିଲେ ନ ସରେ। ତ ସାଙ୍ଗେ ସାଙ୍ଗେ ପ୍ଲେଟ୍ରୁ ଖାଇବା ବାଢ଼ି ନେଇଥିଲି। ସ୍ୱାମୀ ଖାଇବାରେ ଆଣିଥିଲେ ବଟର୍ ରୁଟି ଆଉ ପନିର ଭୁର୍ଜି। ସତ କହୁଛି ସାଙ୍ଗମାନେ, ଖାଇବା ବହୁତ ଟେଷ୍ଟି ହେଇଥିଲା। ଆକ୍ଚୁଆଲି ଜେ ଆଣ୍ଡ କେରେ ନା ଏତେ ଭଲ ଖାଇବା ମୋତେ ମିଳିନି ଆଜି ଯାଏ। ବହୁତ ରେୟାର ଜାଗାରେ ଏମିତି ଖାଇବା ଥାଏ ଯେଉଁଗୁଡ଼ା ମୋତେ ପସନ୍ଦ ଆସେ। ତ ସେ ଭିତରୁ ଏଇଟା ଗୋଟେ ଥିଲା। ଖାଇବା ସତରେ ବହୁତ ଟେଷ୍ଟି ଥିଲା। ତ ଦେଖନ୍ତୁ, ସାନ୍ଭି ଯେତେବେଳେ ମୋ ସାଙ୍ଗରେ ବସିକି ଏମିତି ଖାଉଥାଏ ନା, ତ ତାକୁ ବି ଇଚ୍ଛା ହୁଏ ଖାଇବାକୁ। ଆମେ ଯାହା ବି ଖାଉଥାଉ, ସେ ପାଟିକୁ ଏମିତି କରେ ଯେମିତି ସତରେ ସିଏ ଖାଉଛି। ସେ ବହୁତ ଇଣ୍ଟରେଷ୍ଟ ନିଏ ଖାଇବାରେ। ମୁଁ ବହୁତ ଜଲ୍ଦି ତାକୁ ବି ବାହାର ଖାଇବା ଦେବା ଟ୍ରାଏ କରିବି। ତ ଏଇଠି ଖାଇବା ସିନା ମୁଁ ବାହାରୁ ଖାଇ ଦେଇଥିଲି, ହେଲେ ବାସନ କିଏ ମାଜିବ? ମୁଁ ତ ଭୁଲି ଯାଇଥିଲି ବାସନ ମୋତେ ହିଁ ମାଜିବାର ଅଛି। ତ ମୁଁ ଚାଲିଲି ବାସନ ମାଜିବାକୁ। ଆପଣ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍